ଆଉ ବିଜୋଗା ହୁଁ ଏଗୁରା କଣ ପାଇଁ ସଫା ହଉଛି? କଣ କରିବା ବାରିଟା ସଫା ନ କଲେ ଏ ଯୋଉ ଗଛ ଫଛ ଲଗେଇବା। ହୁଁ ଆଜି ଟମାଟୋ ଗଛ ହୁଁ ଆଉ କ୍ୟାପ୍ସିକମ୍ ଗଛ ଓହୋ ଲଗା ହୁଏ। ଓହୋ ସଫା ହେଲେ ଲଙ୍କା ବି ଦେଖିପାରୁଥିବେ, ଲଙ୍କା ଗଛ ଲାଲ ଲାଲ ଲଙ୍କା କେମିତି ହେଇଛି। ଏ ବାରି ସଫା ହେଇନଥିଲା, ମୁଁ ଟିକେ ପଳେଇଥିଲି ବାହାରକୁ, ଆସିଲିଣି 15 ଦିନ ପାଖାପାଖି ହେଲା। ଏଟା ସଫା କରି ନ ଲଗେଇଲେ ହବନି। ଆଜି ବି କାମ ସବୁବେଳେ ଯାଏ, ଆଜି ଛୁଟି ଅଛି। ହଉଛି ଏରା ବାରିଘର ସଫା କରିକି ଗଛ ଫଛ ଲଗେଇବା। ହଁ ଆଉ ବିଜୋଗା ଏଟା କି ଗଛ, ଏଟା କାଟି ଦଉନା। ଏଇଟା ଲଙ୍କା ଗଛଟା ବା, ଏଟା ବଡ଼ ବଡ଼ ଲଙ୍କା ଗଛ ହେଲା। ଏଟା ସେ ଲଙ୍କା ଚାହୁଁ ସେ ଯୋଉ ଲଙ୍କା ଚାହୁଁ ହୁଁ ଏ ଲଙ୍କାଟା ଅଧିକ ରାଗ, ଏଟା ଭଲ ଲାଗେ ଖାଇବା ପାଇଁ। ମୁଁ ବି ଲଙ୍କା ଫଙ୍କା ଖାଇବା ମୋର ପସନ୍ଦ। ହୁଁ ଖାଇଯା ସଫା ନ କଲେ ଅଳିଆ ଫଳିଆ ହେଇଛି, କ'ଣ କରିବା? ଟୁକୁ ଟୁକୁ କରି ଘରେ ଟାଇମ୍ ପାସ୍ କରିବା ପାଇଁ ଝାଳ ବାହାରି ପଡ଼ିଲାଣି, କ'ଣ କରିବା? ଶୀତ ଦିନେ ଝାଳ ବାହାରି ପଡ଼ିଲାଣି ଆଉ ନା? କ'ଣ କରିବା? ଏତିକ ସଫା ହେଇସାରିଲାଣି ଆଉ। ସଫା ହେଇଗଲାଣି। ଏଇ ଯୋଉ ବାଉଁଶ କଣି ଏଇଟା ବି ମାନେ ଜାଲି ବୁଲିଥିଲା ଚାରିକର, ହୁଁ ଜାଲି ବି ଖରାପ ହେଇଗଲାଣି। ଖରାପ କ'ଣ, ଏଟା ନଟା ଫଟା ନାଗି ଖରାପ, ତାକୁ ଫିଙ୍ଗିଦେଲି। ପୁଣି ନୂଆ ଜାଲି କିଣିବାକୁ ପଡ଼ିବ। ଏଇ ଜାଲି ଦେଖିପାରୁଥିବେ, ଜାଲିଟି ପଡ଼ିଛି, ଜାଲି ଗୁଡ଼ା ପୁରା ଖରାପ ହେଇଯାଇଛି। ଏଠି ହୁଁ ହୁଁ ଜାଲି ଖରାପ ହେଇଯାଇଛି, ଫିଙ୍ଗିଦେବା। ହୁଁ ଫିଙ୍ଗିଦେବା, ତାପରେ ନୂଆ ଜାଲି ଲଗେଇବା।